ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମାମା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଏବେ ମୁଁ ରେଗୁଲାର ଭିଡ଼ିଓ ଆଣିପାରୁନି। ଏସବୁ ଭିଡ଼ିଓ ମୁଁ ସୁଟ୍ କରିଥିଲି 2-3 ଦିନ ପୂର୍ବରୁ, ଆଉ ମୁଁ ମେଡ଼ିକାଲ ଯାଉଥିବା ସମୟରେ ମୁଁ ଭିଡ଼ିଓ କରିଥିଲି, କିନ୍ତୁ ଅପଲୋଡ଼ କରିପାରିନି, ଯେହେତୁ ମୁଁ ଏବେ ବର୍ତ୍ତମାନ ମେଡ଼ିକାଲରେ ଅଛି। ମୋର ଟିକେ ଦେହ ଭଲ ନାହିଁ, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି। ବହୁତ ଦିନ ଗ୍ୟାପ୍ ହେଇଗଲାଣି। ଭାବିଲି ସେଇ ପୁରୁଣା ଭିଡ଼ିଓକୁ ପକେଇବି ବୋଲି, ଆଉ ପରିସ୍ଥିତି ଏମିତି ହେଇଗଲା ସାଙ୍ଗମାନେ, ମୋତେ ଆଡ଼ମିସନ୍ ହେଇକି ରହିବାକୁ ପଡ଼ିଲା ମେଡ଼ିକାଲରେ। ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି, ବହୁତ ଗ୍ୟାପ୍ ହେଇଗଲାଣି। ଆଉ କ'ଣ କରିବା, ମନ ଭାରି ଦୁଃଖ। ଆଉ ଏଇଟା ମୋର ସେକେଣ୍ଡ ଦିନ। କାଲି ଗଲା ଫାର୍ଷ୍ଟ ଦିନ, ଆଜି ହେଉଛି ଆଡ଼ମିସନ୍ ହସ୍ପିଟାଲରେ ସେକେଣ୍ଡ ଦିନ। ବହୁତ ସାରା ପେସେଣ୍ଟ ବି ଅଛନ୍ତି ହସ୍ପିଟାଲରେ। ଆମର ଥାର୍ଡ଼ ଦିନ, ଆଉ ଆଜି ଥାର୍ଡ଼ ଦିନରେ ଆମକୁ ରେଫର୍ କରାଯାଇଛି, ଆମର କିମ୍ସ ହସ୍ପିଟାଲକୁ ରେଫର୍ କରାଯାଇଛି। ଏ ଦେଖନ୍ତୁ, ଏ ବାହାରର କିଛି ଦୃଶ୍ୟ, ଇଏ ସେଣ୍ଟ୍ରାଲ ହସ୍ପିଟାଲର ବାହାରର କିଛି ଦୃଶ୍ୟ ମୁଁ ଉପରୁ ଥାଇକି ସୁଟ୍ କରିଥିଲି। ଆଉ ଇଏ ହେଉଛି ରାତି ବେଳର ଦୃଶ୍ୟ, ମାନେ ରାତିରେ ସବୁଆଡ଼େ ଅନ୍ଧାର ଦେଖାଯାଉଛି, କିନ୍ତୁ ଲାଇଟ୍ ଯୋଗୁଁ ବହୁତ ଭଲ ଲାଗୁଛି ପୁରା। ଆମେ କିଛି ସମୟ ବାହାରେ ବସିଲୁ। କେତେ ଭିତରେ ଶୋଇକି ରହିବ ବେଡ଼୍ରେ, ଭଲ ଲାଗୁନି। ଭଲ ଲୋକଟା, ଖାଲି ଟିକେ ଥଣ୍ଡା ଜ୍ୱର, ଏମିତି ନର୍ମାଲ୍ ଟିକେ ବି ପି ଟିକେ ହାଇ ହେଇଯାଇଥିଲା ବୋଲି ଡକ୍ଟର ପୁରା ଆଡ଼ମିସନ୍ କରିଦେଲେ। ଏବେ ଆମେ କିମ୍ସରେ ଆସିକି ତା ପରଦିନ ଆସିକି ପହଞ୍ଚି ଯାଇଥିଲୁ। କିମ୍ସରେ ଆମର କିଛି ଟେଷ୍ଟ କରିବାର ଥିଲା, ଯେହେତୁ ରେଫର୍ କରାହେଇଛି, ଆମ କିମ୍ସ ଆସିବାକୁ ପଡ଼ିଲା। ଏ ଦେଖନ୍ତୁ କିମ୍ସ ହସ୍ପିଟାଲ ହଲ୍ରେ ବସିଛୁ ୱେଟିଂରେ। ଆମର ସିରିଏଲ୍ ଆସିଲେ ଦେଖେଇବୁ, ଆଉ ଦେଖେଇଲା ପରେ ପୁଣି ରିଟର୍ଣ୍ଣ କରିବା ଆମର ସେଣ୍ଟ୍ରାଲ ହସ୍ପିଟାଲ। ସାଙ୍ଗମାନେ, ଭିଡ଼ିଓ ମୋର ଆସିପାରୁନି, ସେଥିପାଇଁ ସରି। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଭଲ ହେଲେ ନିଶ୍ଚୟ ଆପଣମାନେ